ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ଖବର ଦର୍ପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ବିଶେଷ ପାଣିପାଗ ଖବର ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଜାଣିବା, 25 ଅଗଷ୍ଟ ମଙ୍ଗଳବାର କେଉଁ ଜିଲ୍ଲାରେ କେମିତି ପାଗ ରହିବ ଏବଂ କୃଷି କାମରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ ଜାଣିବା ଆଗକୁ କେମିତି ରାଜ୍ୟର ପାଣିପାଗ ରହୁଛି। ତ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜିଲ୍ଲାୱାରୀ ଭାବେ ଜାଣିବା। ଉତ୍ତର ଓଡ଼ିଶାରୁ ଆରମ୍ଭ କଲେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସତର୍କତା ରହିଛି। ଏହି ଅଞ୍ଚଳର କିଛି ସ୍ଥାନରେ ବଜ୍ରପାତ ସହିତ ଝଡ଼ବର୍ଷା ଏବଂ ପବନ ଦେଖାଯାଇପାରେ। ବିଶେଷ କରି ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଚାଷଜମି, ନଦୀ କିମ୍ବା ପୋଖରୀ ନିକଟରେ ରହିବାଠାରୁ ଦୂରେଇ ରହିବା ଜରୁରୀ। ଏହାପରେ ଉତ୍ତର ପୂର୍ବ ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଅଞ୍ଚଳରେ ମଧ୍ୟ ସତର୍କତା ରହିଛି। ଏହି ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ଏବଂ ପବନ ହେବାର ଆଶଙ୍କା ରହିଛି। ଏବେ ଆସିବା ଉପକୂଳ ଓଡ଼ିଶାକୁ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ପାଣିପାଗ ସକ୍ରିୟ ରହିପାରେ। କେତେକ ସ୍ଥାନରେ ବଜ୍ରପାତ ସହିତ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳରେ ହଠାତ୍ ପବନ ବଢ଼ିପାରେ। ତେଣୁ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ପାଣିପାଗ ଉପରେ ନଜର ରଖି ଯାତ୍ରା କରନ୍ତୁ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ଏହି ଡେ ବିନା 3 ୱାର୍ଣ୍ଣିଂ ମ୍ୟାପ୍ରେ ସତର୍କ ଅଞ୍ଚଳ ଭାବେ ଦେଖାଯାଇଛି। ଏଠାରେ ମଧ୍ୟ ବଜ୍ରପାତ ଏବଂ ପବନ ସହିତ ବର୍ଷାର ସମ୍ଭାବନା ରହିଛି। ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯେଉଁ ମାନଚିତ୍ର ଦେଖୁଛନ୍ତି, ସେଥିରେ ହଳଦିଆ ରଙ୍ଗକୁ ୱାଚ୍ ବି ଆୱେର୍, ଅର୍ଥାତ୍ ସତର୍କ ରୁହନ୍ତୁ ବୋଲି ଦର୍ଶାଯାଇଛି। ଆଉ ମାନଚିତ୍ରରେ ଥିବା ବଜ୍ରପାତ ଚିହ୍ନର ଅର୍ଥ ହେଉଛି କେତେକ ସ୍ଥାନରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଚ୍ଛିନ୍ନ ଭାବେ ବଜ୍ରପାତ ସହିତ ଝଡ଼ ହୋଇପାରେ। ସେହିପରି ପବନର ଚିହ୍ନ ଥିବା ଅଞ୍ଚଳରେ ୱିଥ୍ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ଆସିପାରେ। ତେଣୁ ବର୍ଷା ଆସିବା ପୂର୍ବରୁ ଘରର ଜିନିଷପତ୍ର ସୁରକ୍ଷିତ କରି ରଖନ୍ତୁ। ଗଛ ତଳେ, ବିଦ୍ୟୁତ୍ ଖୁଣ୍ଟ ନିକଟରେ କିମ୍ବା ଦୁର୍ବଳ ଘର ପାଖରେ ଠିଆ ହୁଅନ୍ତୁ ନାହିଁ। ବିଜୁଳି ଓ ଘଡ଼ଘଡ଼ି ସମୟରେ ଯଦି ସମ୍ଭବ ଘର ଭିତରେ ରୁହନ୍ତୁ। ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ ମଧ୍ୟ ଅନାବଶ୍ୟକ ଭାବରେ ବାହାରେ ଯାଆନ୍ତୁ ନାହିଁ। ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏହି ସୂଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆକାଶରେ କଳା ମେଘ, ବିଜୁଳି ଓ ଘଡ଼ଘଡ଼ି ଦେଖାଦେଲେ ଖୋଲା ଚାଷ ଜମିରେ ରହିବା ପରିବର୍ତ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆଉ ଏକ କଥା ମନେ ରଖନ୍ତୁ, ଏହି ମାନଚିତ୍ରରେ ଜିଲ୍ଲାୱାରୀ ବର୍ଷାର ନିର୍ଦ୍ଦିଷ୍ଟ ପରିମାଣ, ଯେପରିକି କେତେ ମିଲିମିଟର ବର୍ଷା ହେବ, ସେହି ସୂଚନା ଦିଆଯାଇନାହିଁ। ତେଣୁ ନିର୍ଦ୍ଦିଷ୍ଟ ବର୍ଷା ପରିମାଣ ବିଷୟରେ ଅନୁମାନ କରିବା ଠିକ୍ ହେବ ନାହିଁ। ସାରାଂଶରେ କହିଲେ, 9ରୁ 27 ଅଗଷ୍ଟ ମଧ୍ୟରେ ଓଡ଼ିଶାର ଉତ୍ତର, ଉପକୂଳ ଏବଂ ଦକ୍ଷିଣର କିଛି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଏବଂ ୱିଥ୍ରୁ 40 କିଲୋମିଟର ବେଗରେ ଝଟକା ପବନ ହେବାର ସମ୍ଭାବନା ରହିଛି। ତେଣୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଭଳି ସତର୍କ ଅଞ୍ଚଳର ଲୋକମାନେ ବିଶେଷ ସାବଧାନ ରୁହନ୍ତୁ। ପାଣିପାଗର ଏପରି ପରିବର୍ତ୍ତନ ସମୟରେ ସରକାରୀ ଓ ପାଣିପାଗ ବିଭାଗର ନୂଆ ସୂଚନା ଉପରେ ନଜର ରଖନ୍ତୁ। ଏହି ପାଣିପାଗ ଖବର ଯଦି ଆପଣଙ୍କ ପାଇଁ ଉପଯୋଗୀ ହୋଇଥାଏ, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଓଡ଼ିଶାର ନୂଆ ପାଣିପାଗ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଏକ ନୂଆ ପାଣିପାଗ ଅପଡେଟ୍ ସହିତ ଦେଖାହେବ। ସେପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ଧନ୍ୟବାଦ।